ମୁଁ ଆଗରୁ କହିଛି ବର୍ତ୍ତମାନ ବି କହୁଛି, ସଂଖ୍ୟାରେ ଜମା ଯାଆନ୍ତୁନି। ପ୍ରଥମେ କୋଭିଡ଼ ଆରମ୍ଭ ହେବାବେଳେ ସଂଖ୍ୟାର ଯାହା ଇମ୍ପୋର୍ଟାଣ୍ଟ ଥିଲା, ବର୍ତ୍ତମାନ ବୋଧେ ମୁଁ ଭାବୁଛି ଏତେ ଇମ୍ପୋର୍ଟାଣ୍ଟ ନାହିଁ, କାରଣ ଟେଷ୍ଟ କଲେ ସଂଖ୍ୟା ହିଁ ଆସିବ। କିନ୍ତୁ ସେଇ ଯେଉଁ ସଂଖ୍ୟା ନିର୍ଦ୍ଧାରିତ ହେଉଛି, ଯେତିକି ଭାଇରସ୍ ଆମେ ଡିଟେକ୍ଟ କରୁଛେ ତା'ର ରୋଗ କରିବାର କ୍ଷମତା କେତେ, ଲୋକଙ୍କୁ ମୃତ୍ୟୁମୁଖ ନେବାର କ୍ଷମତା କେତେ, ଏ ଗତ 2 ବର୍ଷ 3 ବର୍ଷ ଭିତରେ ଆମେ ସେ ଭାଇରସ୍ ସାଙ୍ଗରେ ଲଢ଼ିବାର ସାମର୍ଥ୍ୟ ଆମର ହୋଇଗଲାଣି। ଭ୍ୟାକ୍ସିନ୍ ଯୋଗୁଁ ହେଉ, ଆମର ସଚେତନତା ଯୋଗୁଁ ହେଉ, ବା ଆମର ବିଭିନ୍ନ ପ୍ରତିରୋଧ ପାଇଁ ଆମର ଯେଉଁ ଆମେ ମାସ୍କ ପିନ୍ଧୁଛେ, ଦୂରତା ରକ୍ଷା କରୁଛେ, ଇଏ ସବୁ ଆମ ସଚେତନତା ଯୋଗୁଁ ଭାଇରସ୍ ସାଙ୍ଗରେ ଲଢ଼ିବାର ସାମର୍ଥ୍ୟ ଯେତେବେଳେ କୋଭିଡ଼ ଆସିଲା ବର୍ତ୍ତମାନ ଆମର ବହୁତ ଅଧିକା ଅଛି। ଆପଣ ତୃତୀୟ ରହରେ ଦେଖିଛନ୍ତି, ଯଦିଓ ସଂଖ୍ୟା ବଢ଼ିଲା, ଲୋକମାନେ ଡାକ୍ତରଖାନା ଗଲେ ନାହିଁ, ମୃତ୍ୟୁମୁଖରେ ପଡ଼ିଲେ ନାହିଁ। ତା ଅର୍ଥ ଏ ଭିତରେ ଯେହେତୁ ଆମର ଟୀକାକରଣ ବଢ଼ିଛି, ଲୋକଙ୍କ ଭିତରେ ସଚେତନତା ବଢ଼ିଛି, ତେଣୁ ଭାଇରସ୍ ଡିଟେକ୍ସନ୍ ହେବ, ପରୀକ୍ଷା ହେଲେ ଭାଇରସ୍ ଡିଟେକ୍ସନ୍ ହେବ। କିନ୍ତୁ ଆମ ପାଇଁ ମୁଖ୍ୟ କଥା ହେଉଛି ତା ଦେହରୁ କେତେ ଲୋକ ଭୟାବହତା ଆଡ଼କୁ ଯିବେ, କେତେ ଲୋକ ମୃତ୍ୟୁମୁଖରେ ପଡ଼ିବେ, ସେଇଟା ଇମ୍ପୋର୍ଟାଣ୍ଟ। ଯାହା WHO ଆଗରୁ କହିଥିଲା ଯେ ଇଏ ଭାଇରସ୍ କୁଆଡ଼େ ଯିବନି, ଇଏ ଭାଇରସ୍ ରହିବ କିନ୍ତୁ ତା'ର ରୋଗ କରିବା କ୍ଷମତା କମିଯିବ, ପାଣ୍ଡେମିସିଟିରୁ ଇଏ ଏଣ୍ଡେମିସିଟି ଆଡ଼କୁ ଯିବ, ଆମେ ସେଇ ଆଡ଼କୁ ଯାଉଛେ। ତେଣୁ ମଝିରେ ଗୋଟେ ଗୋଟେ ସ୍ପାଇକ୍ ହେବା କିଛି ନୂଆ କଥା ନୁହଁ, ଏଥିରୁ କିଛି ଶଙ୍କିତ ହେବାର ନାହିଁ। ଦେଖିଏ ପୁଣି ସେ କଥା କହିବି, ପ୍ରଥମ ଲହର ଆସିଲା ବେଳେ ଆମେ ଜମା ପ୍ରସ୍ତୁତ ନଥିଲେ ନା, ଆମେ 2 ବର୍ଷ 2.5 ବର୍ଷ ଏହା ସାଙ୍ଗରେ ଯୁଝି ସାରିଲେଣି, ତାକୁ କେମିତି ତା ପାଇଁ ଆକ୍ସନ୍ ନେବାକୁ ପଡ଼େ ଆମର ସଫିସିଏଣ୍ଟ ଅଭିଜ୍ଞତା ହୋଇସାରିଛି। ଆମେ ଯେତେବେଳେ ପିକ୍ରେ ଦ୍ୱିତୀୟ ଲହରର ପିକ୍ରେ ଆପଣ ଏତେ ସଂଖ୍ୟାରେ ଲୋକ ରୋଗୀଙ୍କର ଆମେ ବ୍ୟବସ୍ଥା କରିଥିଲେ, ତେଣୁ ଯଦି ସଂଖ୍ୟା ବଢ଼ିବ ତା'ର ପ୍ରସ୍ତୁତି ପାଇଁ ଆମ ପାଖରେ ବିଶେଷ ଅସୁବିଧା ହେବନି, କାହିଁକିନା ଆମ ପାଖରେ ଅଭିଜ୍ଞତା ଅଛି, ଇନଫ୍ରାଷ୍ଟ୍ରକ୍ଚର୍ ଅଛି, ଡ୍ରଗ୍ସ ଅଛି, ଯାହା ଆବଶ୍ୟକ ଜିନିଷ ଅଛି, ତାକୁ ଖାଲି ସେଟ୍ ରାଇଟ୍ କରିବା କଥା। ଆମେ ଯେତେ ଶୀଘ୍ର ପାରିବା ତାକୁ ପୁଣି କରିଦେଇପାରିବା। ବର୍ତ୍ତମାନ ସରକାର କହୁଛନ୍ତି ବା କେନ୍ଦ୍ର ସରକାର ଗାଇଡ଼ଲାଇନ୍ ହେଉଛି ଏଭିଡେନ୍ସ ବେସ୍ଡ ଡିସିସନ୍ ମେକିଂ, ଯାହା ଏଭିଡେନ୍ସ ପାଉଛନ୍ତି ତର୍ଜମା କରିଚାଲନ୍ତୁ, ଯେଉଁଠି ବଢ଼ୁଛି, ଯେଉଁ ଜିଲ୍ଲାରେ ବଢ଼ିଲା, ଯେଉଁ ଏରିଆରେ ବଢ଼ିଲା, ସେଇଠି ପଦକ୍ଷେପ ନିଅନ୍ତୁ। ତେଣୁ ସେଇ ଏଭିଡେନ୍ସକୁ ଆମେ ତର୍ଜମା କରୁଛୁ, କେଉଁଠି ଆମ ବର୍ତ୍ତମାନ ଯାହା ତଥ୍ୟ ଆପଣ ଦେଖନ୍ତୁ ଯେ ରାଜ୍ୟରେ 5-6 ଜିଲ୍ଲାରେ ନୂଆ କେସ୍ ଆସୁଛି, ପୁରା ସଂଖ୍ୟା ଦୈନିକ 15 ତଳେ ଅଛି, ଆକ୍ଟିଭ କେସ୍ ସଂଖ୍ୟା 100 ତଳେ ଅଛି, ଡାକ୍ତରଖାନାରେ ଥିବା ରୋଗୀ ସଂଖ୍ୟା 0 ଅଛି। ତେଣୁ ଇଏ ପରିସ୍ଥିତିରେ ବର୍ତ୍ତମାନ ଆମେ ଆତଙ୍କିତ ହେବା ନାହିଁ, ଯଦି ସଂଖ୍ୟା ବଢ଼ିବ ତା ପାଇଁ ଆମର ପ୍ରସ୍ତୁତି ଅଛି, ଆମେ ତୁରନ୍ତ ତା ପାଇଁ ବନ୍ଦୋବସ୍ତ କରିପାରିବା। ସେଇ ହିସାବରେ ଜିଲ୍ଲାମାନଙ୍କୁ ନିର୍ଦ୍ଦେଶ ଅଛି, ସେମାନେ ତାଙ୍କର କଣ୍ଟିଜେନ୍ସି ପ୍ଲାନ୍ କରିକି ରେଡ଼ି ରହିବେ, ଯେଉଁ ଏରିଆରେ ବଢ଼ିଲା ତାକୁ କେମିତି ହ୍ୟାଣ୍ଡେଲ୍ କରାଯିବ ସେ ନିର୍ଦ୍ଦେଶାବଳୀ ରହିଛି, ସେହି ଅନୁସାରେ କାମ କରାଯିବ। ନାହିଁ ଆମେ ଦେଖନ୍ତୁ, ଆମେ ବର୍ତ୍ତମାନ ଆମେ ଭାବୁଛୁ ଯଦି କେଉଁଠି ସଂଖ୍ୟା ବଢ଼ିବ ଗୋଟେ କ୍ଲଷ୍ଟର ଆଉଟବ୍ରେକ୍ ହୋଇପାରେ ଗୋଟେ ଗାଁରେ ହେଉ ଗୋଟେ ଏରିଆରେ ହେଉ, ତେଣୁ ତୁରନ୍ତ ତାକୁ କେମିତି ସଙ୍କୁଚିତ କରିବା ପାଇଁ ବନ୍ଦୋବସ୍ତ କରାଯିବ, ତା'ର କଣ୍ଟେନମେଣ୍ଟ ମେଜର୍ସ, ତା'ର କଣ୍ଟାକ୍ଟ ଟ୍ରେସିଂ, ତା'ର ଟେଷ୍ଟିଂ ଟ୍ରାକିଂ ଆଣ୍ଡ ଟ୍ରିଟମେଣ୍ଟ ପାଇଁ ବନ୍ଦୋବସ୍ତ କରିବେ, ସେଇ ହେଉଛି ମାଷ୍ଟର ପ୍ଲାନ୍। ସେଇ ଯେଉଁ 5ଟି ଟେଷ୍ଟିଂ ଟ୍ରାକିଂ ଟ୍ରିଟମେଣ୍ଟ ଟୀକାକରଣ ଆଉ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର୍, ତାକୁ ଏନଫୋର୍ସ କରିବାକୁ ପଡ଼ିବ ଆଜ୍ ପର୍ ଦ ଏଭିଡେନ୍ସ ଆଭେଲେବୁଲ୍, ଯେଉଁଠି ବଢ଼ୁଛି ସେଇଠି ପ୍ରସ୍ତୁତି କରିକି ବନ୍ଦୋବସ୍ତ କରିହେବ। ଯଦି ଅଧିକ ଆକାରରେ ବଢ଼ିବ ତାହେଲେ ରାଜ୍ୟସ୍ତରରେ ମଧ୍ୟ କିଛି ଆକ୍ସନ୍ ନିଆଯାଇପାରିବ, କିନ୍ତୁ ବର୍ତ୍ତମାନ ଆତଙ୍କିତ ହେଲା ଭଳିଆ କିଛି ନାହିଁ। ନାଇଁ ବର୍ତ୍ତମାନ ତ ଆମର ସେଭଳି ପରିସ୍ଥିତି ନାହିଁ, କଟକଣା କଲା ମୁଁ ତ କହିଲି ଏଭିଡେନ୍ସ ବେସ୍ଡ ଡିସିସନ୍ ମେକିଂ, ଯାହା ଯାହା ଏଭିଡେନ୍ସ ଆମ ପାଖରେ ଅଛି ମୁଁ ଆପଣଙ୍କ ପାଖରେ ତଥ୍ୟ ରଖିଲି, କେତେ ରୋଗୀ ଅଛନ୍ତି, କେଉଁଠି ଅବସ୍ଥା, ମୋ 15ରୁ ଅଧିକା ଜିଲ୍ଲାରେ ଆକ୍ଟିଭ କେସ୍ ନାହାନ୍ତି, ତେଣୁ କଟକଣାରୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି କାହିଁକି। ସେଇଟା ତ ଆମକୁ ଲୋକମାନଙ୍କୁ ନିଶ୍ଚୟ ଭାବରେ ଅନୁରୋଧ ରହିବ, ଯେଉଁ କୋଭିଡ଼ ଆପ୍ରୋପ୍ରିଏଟ୍ ଏବେ ମାନନ୍ତୁ, ପର୍ଟିକୁଲାର ଯଦି ଗହଳି ଜାଗାକୁ ଯାଉଛନ୍ତି ମାସ୍କ ତ ନିଶ୍ଚୟ ପିନ୍ଧନ୍ତୁ, ଆଉ ଅନ୍ୟମାନଙ୍କୁ ଦୂରତା ରକ୍ଷା କରନ୍ତୁ। ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।